Audio Jungle. ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ଆଶଙ୍କା। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବର୍ଷାରେ ଦକ୍ଷିଣ ଓଡ଼ିଶା ବିଶେଷ କରି କୋରାପୁଟ ଅଧିକ ପ୍ରଭାବିତ ହୋଇଛି। କେଉଁଠି ଅଫିସ୍ ତ କେଉଁଠି ସ୍କୁଲରେ ପାଣି ପଶିଛି। ରେଳ ଧାରଣାରେ ପାଣି ଚାଲିବା ଫଳରେ କୋରାପୁଟ ନୟାଗଡ଼ ରେଳପଥରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରୁ ବର୍ଷା ବିଭୀଷିକାର ବିଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ବିଶେଷ କରି କୋରାପୁଟ ଓ ମାଲକାନଗିରି ବର୍ଷାରେ ବେଶୀ ପ୍ରଭାବିତ ହୋଇଛନ୍ତି। ଟ୍ରେନ୍ ଚଳାଚଳ ପ୍ରଭାବିତ ହେବା ସହ ବିପତ୍ତି ଆଣିଛି ବର୍ଷା। ଟ୍ରେନ୍ ଟ୍ରାକ୍ ଉପରେ ଚାଲୁଛି ପାଣି। କୋରାପୁଟ ନୟାଗଡ଼ ଟ୍ରେନ୍ ଚଳାଚଳ ବନ୍ଦ। ପାହାଡ଼ରୁ ଖସୁଛି ପଥର। ରେଳ ଧାରଣାରେ ବହୁଛି ପାଣି। ବର୍ଷା ଯୋଗୁଁ କୋରାପୁଟ ନୟାଗଡ଼ ରେଳପଥରେ ବନ୍ଦ ରହିଛି ଟ୍ରେନ୍ ଚଳାଚଳ। ସେହିପରି ରାଉଳି ଓ ଲିଲିଗୁମା ରେଳପଥରେ ମଧ୍ୟ ମାଟି ଅତଡ଼ା ଧସେଇ ପଶିବାରୁ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଛି। ବିଶାଖାପାଟଣା କୋରାପୁଟ ଏବଂ କୋରାପୁଟ ବିଶାଖାପାଟଣା DMU ବାତିଲ ହୋଇଛି। ଲଗାଣ ବର୍ଷାର ପ୍ରଭାବ ବ୍ଲକ ଅଫିସରେ ପଶିଲା ପାଣି। କୋରାପୁଟ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆଉ ବ୍ଲକ ଅଫିସରେ ପଶିଛି ବର୍ଷା ପାଣି। ବର୍ଷା ଯୋଗୁଁ ସରକାରୀ ଅଫିସରେ ବର୍ଷା ପାଣି ପଶିଯାଇଛି। ଆଉ ବ୍ଲକକୁ ଆସୁଥିବା କର୍ମଚାରୀ ଓ ସାଧାରଣ ଜନତା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗମନାଗମନ ବି ପ୍ରଭାବିତ ହୋଇଛି। ବର୍ଷାରେ ବେହାଲ କୋରାପୁଟ। ଭୁଷୁଡ଼ିଲା ସ୍କୁଲ କାନ୍ଥ, ବର୍ତ୍ତିଲେ ପିଲା। କୋରାପୁଟରେ ଲଗାଣ ବର୍ଷାରେ ଲମତାପୁଟ ବ୍ଲକର ଅନକାଡେଲି ପ୍ରାଥମିକ ସ୍କୁଲରେ ପଶି କାନ୍ଥ ଭୁଷୁଡ଼ି ଯାଇଛି। ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ଛାତ୍ରଛାତ୍ରୀ ସ୍କୁଲକୁ ଆସିନଥିଲେ। ଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। କ୍ଲାସରୁମ୍ରେ ବି ପାଣି ଜମିଛି। କଳାହାଣ୍ଡିରେ ବର୍ଷା ବେଳେ ଅଘଟଣ। ଭୁଷୁଡ଼ିଲା ଘର, ଚାପି ହୋଇଗଲେ ମହିଳା। କଳାହାଣ୍ଡି ଜିଲ୍ଲାରେ ବର୍ଷା ବେଳେ ଅଘଟଣ। ଲଗାଣ ବର୍ଷା ଯୋଗୁଁ ଭୁଷୁଡ଼ି ପଡ଼ିଲା ଘର। ଭଙ୍ଗା ଘର ତଳେ ଚାପି ହୋଇଗଲେ ମହିଳା। 40 ମିନିଟ୍ ପରେ ମହିଳାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ହରେକୃଷ୍ଣପୁର ଗ୍ରାମର ବନିତା ପରାଭଇ ଘରେ ରୋଷେଇ କରୁଥିବା ବେଳେ ତାଙ୍କ ଉପରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ଚେତାବନୀ ଦେଇଛି। ଆଉ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ର 2ଟି ଗେଟ୍ ଖୋଲାଯାଇଛି। ଏହିଭଳି ପାଣିପାଗ ସୂଚନା ଜାଣିବାକୁ ହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ପାଣିପାଗ ସୂଚନା ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଜୟ ଜଗନ୍ନାଥ।